ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଘରେ ଘରେ ପରିଚିତ ପିଠା ଆଉ ସବୁ ଓଡ଼ିଆଙ୍କ ପ୍ରିୟ ଆରିସା ପିଠା। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀ ବତେଇଦେବି, ତାକି ଅତି ସହଜ ପ୍ରଣାଳୀ ଆପଣ ବି ଘରେ ଆରାମସେ ଏହି ସୁଆଦିଆ ପିଠା ବନେଇ ପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଏଠି 2 କିଲୋ ଚାଉଳକୁ ନେଇଥିଲି ଆଉ ତା ଗୋଟେ ଦିନ ପୂର୍ବରୁ ମୁଁ ବତୁରେଇଥିଲି। ବତୁରେଇ ତାକୁ ଛାଣି ଭଲରେ ଖରାରେ ମୁଁ ଶୁଖାଇ ନେଇଛି। ଦେଖନ୍ତୁ, ଏଠି ଚାଉଳଟି ମୋର ପୁରା ଡ୍ରାଏ ହେଇଯାଇଛି। ଆପଣ ବି ଏମିତି ଡ୍ରାଏ କରି ହିଁ ଚାଉଳକୁ ଗୁଣ୍ଡ କରିବେ। କିଛି ସାଙ୍ଗମାନେ ଅସୁବିଧା ନାହିଁ, ଯଦି ଆପଣ ଚାଉଳ ଚୁନାରେ ବି କିଛି ପାଣି ଅଂଶ ରହିଯାଉଛି, ଦେଖନ୍ତୁ, ଆପଣ ଏଠି ବି ତାକୁ ଖରାରେ ଶୁଖେଇ ପାରିବେ। କିନ୍ତୁ ଦେଖନ୍ତୁ, ମୋର ଭଲସେ ଏଠି ଚୁନା ହେଇଯାଇଛି। 2 କିଲୋ ଚାଉଳରୁ ମୁଁ ଏତିକି ହିଁ ଚୁନା ବାହାରିଛି। ଆପଣ ବି ଯଦି ଦେଖିବେ, ଏଠି ଆପଣଙ୍କ ଚୁନାଟି ଯଦି ଟିକେ ଓଦା ରହୁଛି, ତାହେଲେ ଆପଣ ଆଉ ଥରେ ବି ଖରାରେ ଟିକେ ଶୁଖେଇ ନିଅନ୍ତୁ। ଯେତେ ଖରାରେ ଶୁଖେଇବେ, ଆପଣଙ୍କ ପିଠାଟି କ୍ରିସ୍ପି ବନିବ ଆଉ ଟେଷ୍ଟି ବନିବ। ଦୟାକରି ସାଙ୍ଗମାନେ, ଏ ଟିପ୍ସଟି ମନେ ରଖିଥିବେ, ଭଲସେ ଆକୁ ଡ୍ରାଏ କରି ନେବେ। ତାପରେ ମୁଁ ଯେହେତୁ 2 କିଲୋ ଚାଉଳ ନେଇଥିଲି, ତା ପାଇଁ ଦେଖନ୍ତୁ, ମୁଁ ଏଠି 1.5 କିଲୋର ଗୁଡ଼ ନେଇଛି, ମାନେ କିଲେ ଆଉ 500 ଗ୍ରାମର। ଆପଣ ବି ସେଇ ମେଜରମେଣ୍ଟ ହିସାବରେ ଗୁଡ଼ ୟୁଜ୍ କରନ୍ତୁ, ତାକି ପିଠାଟା ଜନ୍ତୁଣିଟା ବହୁତ ଭଲସେ ବନିବ ଆଉ ପିଠାଟା ଭଲସେ ବନିବ। ମୁଁ ଯେହେତୁ ଏଠି ଚୁଲିରେ ବନେଇଛି, ସେଥିପାଇଁ ଏଡ଼େ ବଡ଼ ଡେକ୍ଚିଟେ ନେଇଛି। ଆପଣ ଚାହିଁଲେ ଛୋଟିଆ ପାତ୍ରଟେ ବି ୟୁଜ୍ କରିପାରିବେ। ଯେହେତୁ ଆପଣ ଗ୍ୟାସରେ ଯଦି ବନେଇବେ, ଆପଣ କଢ଼େଇ ବି ୟୁଜ୍ କରିପାରିବେ। ସାଙ୍ଗମାନେ, ଗୋଟେ ୟୁଜ୍ କଲେ ବହୁତ ଭଲ ବନିବ। ତେଣିକି ଆପଣ କଢ଼େଇରେ ବନାନ୍ତୁ କିମ୍ବା କେଉଁ ଛୋଟ ପାତ୍ରରେ ବନାନ୍ତୁ କିମ୍ବା ଯେଉଁଥିରେ ବନାନ୍ତୁ, କିନ୍ତୁ ଜନ୍ତୁଣିଟା ସବୁବେଳେ ଗୋଟେ କାଠର ଖଡ଼ିକାରେ ହିଁ ଜନ୍ତିଲେ ଭଲ ହେଇଥାଏ। ତେଣୁ ଆପଣ ବି ସେଇ। ସାଙ୍ଗମାନେ, ଦେଖନ୍ତୁ, ଏଠି ଆମର ଡେକ୍ଚି ତାତିଗଲାଣି। ତାପରେ ଆମେ ଏଠି ଗୁଡ଼କୁ ଆଡ଼୍ କରିଦେବା। ସାଙ୍ଗମାନେ, ତରତର ହେବେନି, ଆରାମସେ ଆପଣ ଆଡ଼୍ କରି ଚାଲିବେ ଆଉ ଯେଉଁ ଗୁଡ଼କୁ ଗୋଟେ ଭଲ ପାଗଟେ ବନେଇବେ। ତରତର ହେଇକିରି ଯଦି ଆପଣ ଚୁନା ଆଡ଼୍ କରିଦେବେ କି ଗୁଡ଼ ପାଗ ନ ହେଇଥିଲେ ଆପଣ ଆଡ଼୍ କରିଦେବେ, ତାହେଲେ ପିଠାଟି ସାଙ୍ଗମାନେ ଜମା ବି ଭଲ ହେବନି। ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରିବେ ଆଉ ଆରାମସେ ତାକୁ ପାଗ ଟିକେ ହେବା ପାଇଁ ଦେବେ। ଦେଖନ୍ତୁ, ଆମେ ଗୁଡ଼ଟା ପାଗ ହେଲାଣି ନା କେମିତି ଜାଣିବା? ତାର ଗୋଟେ ଫର୍ମୁଲା ଅଛି ସାଙ୍ଗମାନେ। ସେଇ ଫର୍ମୁଲାରେ ଆପଣ ଚେକ୍ କରିପାରିବେ। ଦେଖିବେ ଆପଣ ଗୁଡ଼ଟି ପାଗ ହେଲାଣି ନାହିଁ। ଯେତେବେଳେ ଗୁଡ଼ଟି ପାଗ ହୋଇଯିବ, ଆପଣ ଆରାମସେ ଚୁନାକୁ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଏଠି ଗୁଡ଼ ପାଗ ହେଇ ଆସିଲାଣି। ଆମେ ଚେକ୍ କରିଦେବା ହେଇଛି କି ନାହିଁ। ତେଣୁ ଆମେ ଗୋଟେ ଗିନାରେ କିଛି ପାଣି ନେଇଯିବା ସାଙ୍ଗମାନେ। ତାପରେ ଏଇ ଯେଉଁ ଗୁଡ଼ ପାଗକୁ ଆମେ ସେଇଥିରେ ଟିକେ ଆଡ଼୍ କରିଦେବା। ହାତରେ ଆମେ ଚେକ୍ କରିବା, ଏଇଟା ଗୋଟେ ଚକୋଲେଟ୍ ଲେଖା ପାଗଟେ ହେଉଛି କି ନାହିଁ। ଯଦି ସାଙ୍ଗମାନେ ଟିକେ ସଫ୍ଟ ଥାଏ, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଆଉ ଟିକେ ବି ତାକୁ ମାନେ ଜନ୍ତି ଚାଲିଥିବେ। ଦେଖିବେ, ପାଗଟା ଯେମିତି ପରଫେକ୍ଟ ଗୋଟେ ଚକୋଲେଟ୍ ପାଗ ହେଲା ଲେଖା। ଏଠି ଟିକେ ନରମ ଅଛି ସାଙ୍ଗମାନେ, ତେଣୁ ମୁଁ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଠି ମୋର ଫୁଟି ଚାଲିଛି। ପୁଣି ମୁଁ ଆଉ ଥରେ ଚେକ୍ କରିନେଉଛି, ଏଠି ମୋର ହେଲାଣି କି ନାହିଁ। ଦେଖନ୍ତୁ, ଏଠି ମୁଁ ଆଉ ଟିକେ ଆଡ଼୍ କରିଦେଲି। ଏବେ ହାତରେ ମୁଁ ଚେକ୍ କରିବି ସାଙ୍ଗମାନେ। ଦେଖନ୍ତୁ, ଗୋଟେ ବଢ଼ିଆ ସେ ଚକୋଲେଟ୍ ପାଗଟେ ମୋର ହେଇଯାଉଛି। ତାହେଲେ ଜାଣିବେ ଆପଣଙ୍କ ଗୁଡ଼ଟି ପାଗ ହେଇଗଲାଣି। ତାପରେ ଆପଣ ଚୁନା ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ପାଗ ହେଇଯାଇଛି। ତାପରେ ମୁଁ ଚୁନାକୁ ଧୀରେ ଧୀରେ ଆଡ଼୍ କରୁଛି। ଆପଣ ଏମିତି ଧୀରେ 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 ଆଡ଼୍ କରି ଚାଲିଥିବେ, ଯେମିତି କୌଣସି ଜାଗାରେ ବିଣ୍ଡା ହେଇକି ନ ଲାଗିଯାଏ। ଯଦି ଗୋଟା ଗୋଟା ରହିଯିବ, ତାହେଲେ ଜମା ବି ପିଠା ଭଲ ଆସିବନି। ଏମିତି ଆସ୍ତେ ଆସ୍ତେ ଆରାମସେ ଅଳ୍ପ ଅଳ୍ପ ପକାଉଥିବେ ଆଉ ତାକୁ ଏମିତି ମିକ୍ସ କରି କରି ଚାଲିଥିବେ। ଦେଖନ୍ତୁ, ମୁଁ ଯେମିତି ଏଠି ମିକ୍ସ କରୁଛି, ଆପଣ ସେମିତି ବି ଅଳ୍ପ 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 ପକାଇ ମିକ୍ସ କରନ୍ତୁ। ଦେଖନ୍ତୁ, ଏଠି ମୁଁ ମିକ୍ସ କରିସାରିଲା ପରେ ମୋର ପାଗଟି କେମିତି ରେଡ଼ି ହେଇଯାଇଛି। ଆପଣ ବି ଦେଖିବେ, ଆପଣଙ୍କ ପାଗଟି ଏମିତି ହିଁ ରେଡ଼ି ହେଲେ ଜାଣିବେ ଯେ ଆପଣଙ୍କ ପିଠାଟି ଭଲସେ ଜନ୍ତୁଣି ପିଠାର ଜନ୍ତୁଣିଟା ଭଲସେ ବନିଯାଇଛି। ଦେଖନ୍ତୁ, ଏଠି ମୁଁ ହେଇଗଲାଣି। ଏବେ ମୁଁ ଏଇ ଥାଳିକାକୁ କାଢ଼ିବି। ତାପରେ କାଢ଼ି ସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ସାଙ୍ଗମାନେ ଛାଡ଼ିଦେବା। ତରତର ହେବେନି, ଆରାମସେ କରିବେ, ନହେଲେ ହାତ ବି ଫୁଟକା ବି ହେଇପାରେ। ଦେଖନ୍ତୁ, ଏଠି ମୁଁ କାଢ଼ି ସାରିଲା ପରେ ମୁଁ ଦେଖେଇ ଦେଉଛି ମୋ ପାଗଟି କେମିତି ବନିଛି। ଦେଖନ୍ତୁ, ଏମିତି ହିଁ ବନିଲେ ଜାଣିବେ ଆପଣ ପିଠାଟି ବହୁତ ପରଫେକ୍ଟରେ ବନିଯାଇଛି। ତାପରେ ଆମେ କ'ଣ କରିବା ନା, ଆକୁ ଗଢ଼ିବା ପାଇଁ ଆମେ ଆଉ ଗୋଟେ ଥାଳି ନେଇଯିବା। ସେ ଥାଳିରେ ଆମେ କିଛି ତେଲ ମାରିଦେବା ବା ଘିଅ ମାରିଦେବା, ଆପଣଙ୍କ ଇଚ୍ଛା, ଯାହା ବି ଆପଣ ଆଡ଼୍ କରିପାରିବେ। କରିସାରିଲା ପରେ ତାକୁ ହାତରେ ଟିକେ ଘଷି ନେବେ। ତାପରେ ସେଥିରେ କିଛି ଧଳା ରାଶି ଆଡ଼୍ କରିଦେବେ। ପିଠାରେ ଟିକେ ଧଳା ରାଶି ଆଡ଼୍ କରିଦେଲେ ପିଠାଟା ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ମୁଁ ତେଲ ଘଷିଲା ପରେ ଆଉ ଜିରା ଟିକେ ଧଳା ରାଶି ମୁଁ ଆଡ଼୍ କରିଦେଉଛି। ଆ ଭିତରେ ମୋ କଢ଼େଇଟି ତାତି ଯାଇଛି। ମୁଁ ଏଠି ତେଲ ବି ଆଡ଼୍ କରିଦେଉଛି ପିଠାଟି ଛାଣିବା ପାଇଁ। ତେଲକୁ ଭଲସେ ତାତିବାକୁ ଦେବେ, ତରତର ହେବେନି। ତେଲ ଭଲସେ ତାତି ହେଲେ ଏମିତି ଗୋଟିଏ ଗୋଟିଏ ପିଠା ପକାଇବେ ଆଉ ଗୋଟିଏ ଗୋଟିଏ ଛାଣିବେ। ଦୁଇ ଦୁଇଟା ପକାଇବେନି, ତାକି ଗୋଟେ ସହିତ ଗୋଟେ ଲାଗିଯିବ ଆଉ ଜମା ବି ଭଲସେ ପିଠା ଛାଣି ହେବନି। ଦେଖନ୍ତୁ, ତେଲ ତାତିଆ ପର୍ଯ୍ୟନ୍ତ ମୁଁ ଏଠି କିଛି ପିଠା ଗଢ଼ି ନେଉଛି ଏମିତିକିରି। ତାପରେ ହାତରେ ଏମିତି ତାକୁ ଥାଳି ଦେହରେ ଆଡ଼୍ କରିନେବେ। ଆଉ କିଛି ସେପ୍ ଦେବା ପାଇଁ ମୁଁ ଏମିତି ସେପ୍ ଦେଇଦେଇଛି। ଆପଣ ବି ଏମିତି ଦେଇପାରନ୍ତି, ନହେଲେ ଖାଲି ନର୍ମାଲ୍ ଆପଣ ଗୋଟେ ରାଉଣ୍ଡ ସେପ୍ର ଦେଇକିରି ଏପଟ ସେପଟ କରିଦେବେ, ଯେମିତି ରାଶିଟା ଚାରିପଟେ ଲାଗିଯିବ। ତାପରେ ଗୋଟିଏ ଗୋଟିଏ ତେଲ କଢ଼େଇରେ ପକେଇବେ ଆଉ ଆରାମସେ ଛାଣିବେ। ସେ ଯେମିତି ଟିକେ ଭାସି ହେଲା ଲେଖା ପିଠାଟା ଉପରକୁ ଉଠିଗଲେ ଆମେ ଜାଣିବା ଯେ ପିଠାଟା ହେଲାଣି। ତାପରେ ଏପଟ ସେପଟ କରି ତାକୁ ଟିକେ ଭଲକି ଛାଣିଦେବା। ଆଉ ଗୋଟିଏ ଗୋଟିଏ ଛାଣିବେ, ଦୁଇ ଦୁଇଟା ଛାଣିବେନି। ଆରାମସେ ଛାଣନ୍ତୁ, କାଢ଼ନ୍ତୁ, ଦେଖିବେ ଆପଣଙ୍କ ପିଠା ବି ବହୁତ ଭଲସେ ବନିବ ଆଉ କ୍ରିସ୍ପି ବନିବ। ସାଙ୍ଗମାନେ, ଘରେ ବନାନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।